ତମ ଆଶା କରୁଛି ମୋ ପୁଅକୁ ସମସ୍ତେ ଚାହିଁଲେ ମୋ ପୁଅ ଭଲ ହେଇଯିବ, ପଇସା ନ ଥିବାରୁ ଭଲ ହେଇପାରୁନି। ସନି ଲିଓନିରୁ ଏବେ ସମାଜସେବୀ ରୂପାନ୍ତର ହୋଇଛି ନିଶା ମହାରଣାଙ୍କର। ସଞ୍ଜୟଙ୍କ ପାଇଁ ଛିଡ଼ା ହୋଇଛନ୍ତି ନିଶା ମହାରଣା। ହେଲେ ଛିଡ଼ା ହେବା ପଛର କାରଣ କ'ଣ ହୋଇପାରେ? କ'ଣ ନିଜ ଇମେଜକୁ ସୁଧାରିବା ପାଇଁ ଏବେ ସମାଜସେବାର ଫର୍ମୁଲା ଧରିଛନ୍ତି କି ନିଶା ମହାରଣା? ଆଜ୍ଞା, ମୁଁ ବହୁତ ଦୁଃଖିତ, ମୁଁ ଏତେ ଦୁଃଖିତ। ମୁଁ ନିଜେ ମାନେ ଭାବୁଛି, ନିଜ ଭାଇ ବୋଲି ଭାବୁଛି, ନିଜ ପରିବାର ବୋଲି ଭାବୁଛି, ତ ମୁଁ ସେମାନଙ୍କ ଦୁଃଖ ସୁଖରେ ମୁଁ ଆସିକି ଠିଆ ହେବି। ଯେହେତୁ ମୁଁ କେନ୍ଦ୍ରାପଡ଼ାର ପିଲା ଅଛି, ତ ଯୋଉ ମୋମେଣ୍ଟରେ ମାଉସୀ ମୋତେ ମନେ ପକେଇବେ ସେ ମୋମେଣ୍ଟରେ ମୁଁ ଆସିକି ଠିଆ ହେବି। ସଞ୍ଜୟଙ୍କ ପାଇଁ ଘର ଘର ବୁଲି ଅର୍ଥ ସଂଗ୍ରହ କରୁଥିଲେ ସରପଞ୍ଚ। ଆଉ ଏ ଖବରଟି ପ୍ରକାଶିତ ହେବା ପରେ ଏବେ ସଞ୍ଜୟଙ୍କ ଜୀବନ ବଞ୍ଚାଇବା ପାଇଁ ରାଣୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀଙ୍କ ସମେତ ଅନେକ ସମାଜସେବୀ ଏବେ ଜିଜାନ ଲଗେଇ ଦେଇଛନ୍ତି। ତେବେ ଏହି କ୍ରମରେ ଏବେ ସାମ୍ନାକୁ ଆସିଛନ୍ତି ବିବାଦୀୟ ହୋଇପଡ଼ିଥିବା ନିଶା ମହାରଣା। ପ୍ରତିଦିନରେ ଆଜିରୁ ଠିକ 5-6 ମାସ ତଳେ ଆମେ ଖବର ପ୍ରସାରଣ କରିଥିଲୁ ସଞ୍ଜୟଙ୍କର, ଯେଉଁଥିରେ ଆପଣଙ୍କ ସହଯୋଗ ବି ମିଳିଥିଲା। ଆପଣମାନଙ୍କ ମାଧ୍ୟମରେ ସଞ୍ଜୟଙ୍କ ପାଖକୁ କିଛି ଟଙ୍କା ବି ପହଞ୍ଚିଥିଲା। ତେବେ ସଞ୍ଜୟଙ୍କ ଡାୟାଲିସିସ୍ ଶେଷ ହୋଇଯାଇଛି, କିନ୍ତୁ ସବୁଠୁ ଖୁସିର ବିଷୟ ସଞ୍ଜୟଙ୍କ ସାବିତ୍ରୀ ଅର୍ଥାତ୍ ଝରାଶ୍ରୀଙ୍କ କିଡ୍ନି ସଞ୍ଜୟଙ୍କ ସହିତ ମେଳ ଖାଉଛି। ଆଉ 2023 ବର୍ଷ ଜାନୁଆରୀ ମାସରେ ସଞ୍ଜୟ ସ୍ୱାଇଁଙ୍କ କିଡ୍ନି ପ୍ରତ୍ୟାରୋପଣ କରାଯିବ। ଗୋଟେପଟେ ସଞ୍ଜୟଙ୍କ ପରିବାର ଲାଗି ଏହି ଖୁସି ଖବର ନିଆସିଥିବା ବେଳେ ତୁରନ୍ତ କିଡ୍ନି ପ୍ରତ୍ୟାରୋପଣ ଲାଗି 12-15 ଲକ୍ଷ ଟଙ୍କା ଅର୍ଥରାଶି ବନ୍ଦୋବସ୍ତ କରିବାକୁ ବି ଡାକ୍ତର କହିଥିଲେ। ମୋ ପୁଅର 2ଟା କିଡ୍ନି ଖରାପ ହେଇଯାଇଛି, ପଇସା ନ ପାଇବାରେ ଅପରେସନ କରିପାରୁନି, କିଛି ପଇସା ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ। ତମକୁ ଏତିକି ସମସ୍ତଙ୍କୁ ଅନୁରୋଧ, ମୁଁ ବି ଏକ ମାଗୁଛି ମୋ ପୁଅକୁ ନାଗି ତମକୁ। ସଞ୍ଜୟଙ୍କ ପରିବାର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜିଛନ୍ତି ତାଙ୍କ ଗାଁର ସରପଞ୍ଚ ମନୋଜକାନ୍ତ ପରିଡ଼ା। କିଛି ଯୁବକଙ୍କୁ ନେଇ ମନୋଜ ନିଜର ପଞ୍ଚାୟତରେ ଘର ଘର ବୁଲି ସଞ୍ଜୟଙ୍କ କିଡ୍ନି ପ୍ରତ୍ୟାରୋପଣ ଲାଗି ଅର୍ଥରାଶି ଯୋଗାଡ଼ କରିବାରେ ଲାଗି ପଡ଼ିଥିଲେ। ତେବେ ନୂଆ ବର୍ଷକୁ ସେତେବେଳେ ଗ୍ରାମର ଯୁବକ ଓ ସରପଞ୍ଚଙ୍କର ଏଭଳି ଅଭିନବ ପ୍ରୟାସ ସତରେ ସମସ୍ତଙ୍କୁ ସଞ୍ଜୟଙ୍କ ପାଇଁ କାମ କରିବାକୁ ପ୍ରେରଣା ଦେଇଥିଲା। ଆଉ ବର୍ଷେ ହେଲାଣି ସେ ବହୁତ ହସ୍ପିଟାଲ ବୁଲି ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇ ବହୁତ ପଇସା ସେ ଖର୍ଚ୍ଚାନ୍ତ ହେଇସାରିଲେଣି, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଦେଖି ଜାଣିବାକୁ ପାଇଲୁ ଯେ ତାଙ୍କର ସ୍ତ୍ରୀ କିଡ଼ିନ ଦେବା ପାଇଁ ତାଙ୍କର ସକ୍ଷମ ଅଛନ୍ତି, ଯେ କିଡ଼ିନ ଦେବେ ବୋଲି ଗୋଟେ, କିନ୍ତୁ ସେଥିପାଇଁ ଆମେ ଦେଖୁଛୁ ଆଜିକା ଡେଟ୍ରେ ମେଡ଼ିକାଲ ଯାହା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି 20-25 ଲକ୍ଷ ଟଙ୍କା ଏଭବ ଦରକାର। ତେଣୁ ସେମାନେ ତ ଯେହେତୁ ଯେଉଁ ମଧ୍ୟମିତ ପରିବାର ଯାହାକି ହ୍ୟାଣ୍ଡ ଟୁ ମାଉଥ୍ ରୋଜଗାର କଲେ ଖାଇବେ ଚଳିବେ, ତେଣୁ ତାଙ୍କ ପାଖରେ ସେ ସକ୍ଷମ ନାହିଁ। ବର୍ତ୍ତମାନ ଆମେ ଏଇ ଅଭିନାଶ ପ୍ରୟାସ କରିଥିଲୁ ଏଇଥିପାଇଁ ଯେ ଆମକୁ ଦେଖିକରି କିଛି ଲୋକ, ଯଦି ସାରା ଭାରତବର୍ଷରେ କିଛି ଲୋକ ଅନୁପ୍ରାଣିତ ହୋଇକରି ସେମାନଙ୍କୁ କିଛି କିଛି ସାହାଯ୍ୟ କରିପାରିବେ, ତାହେଲେ ମୁଁ ଭାବୁଛି ତାଙ୍କର ଜୀବନଟି ଆମ ପାଖରେ ବଞ୍ଚି ଯାଇପାରିବ। ସଞ୍ଜୟ ଝରାଶ୍ରୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସରପଞ୍ଚ ନିଜର ଚେଷ୍ଟା ଚଳାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତେବେ ଆପଣମାନେ ମଧ୍ୟ ସଞ୍ଜୟ ଆଉ ଝରାଶ୍ରୀଙ୍କ ପରିବାରରେ ଖୁସି ଆଣିବା ପାଇଁ ତାଙ୍କୁ ସହଯୋଗ କରିପାରିବେ। ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ କିମ୍ବା ଏହି ନମ୍ବରରେ ଅର୍ଥରାଶି ପଠାଇ ଆପଣ ସଞ୍ଜୟଙ୍କୁ ଗୋଟିଏ ନୂଆ ଜୀବନ ଦେଇପାରିବେ ଆଉ ତାଙ୍କ ବାପା ମାଆଙ୍କ ମୁହଁରେ ହସଟିକକ ବି ଫୁଟାଇ ପାରିବେ। ତେବେ ଦେଖିବାକୁ ବାକି ରହିଲା ନିଶା ମହାରଣାଙ୍କ ପରେ ଆଉ କେଉଁ କେଉଁ ବ୍ୟକ୍ତିବିଶେଷ ଏବେ ସଞ୍ଜୟଙ୍କ ସାହାଯ୍ୟ ପାଇଁ ଆଗେଇ ଆସୁଛନ୍ତି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ସହ ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରଦୀପ ଟିଭି।